ଆଜ୍ଞା ଆଜି ଟିକେ ମାଛ ମରା ହବ। କେରାଣ୍ଡି ମାଛରେ ଟିକେ ଝୋଳ କରିକି ଝୋଳ ମାଛ କେରାଣ୍ଡି ମାଛ ଟିକେ କେରାଣ୍ଡି ମାଛ ନେଇକି ଝୋଳ କି ପତର ପୋଡା କରି ଖାଇବା। ପଖାଳ ଭାତରେ ସେ ପଖାଳ ହଉ କି ଆଉ କୋଉ ଖୋଳ ହଉ। କିବେ ମାଛ ଗୁଡା କଣ ନଈରୁ ସବୁ ନଦୀକି ପଳେଇଲେ ନା କଣ? ନାଇଁ ଦାଦା ଆଉ? ଖାଇବା ଟାଇମ ତୁ ଯେମିତି କହୁଛୁ ମାଛ ମାନେ ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଖାଇବାକୁ ଯିବେ ଟାଇମ ଟେବୁଲରେ। ତମେ ପ୍ରଥମେ କଣ କଲେ ସେଟା ଭାବୁନ। କଣ କହିଲି? ମାଛ କେମିତି ନଦୀକି ଯିବେ? ଏଇ ଦେଖିଲି ମୋର ଏଇଟା କଣ ପଟା ପକେଇଲା? ପଟା ନା ଏଠି ଖଟା ପକେଇଛି। ଠିକ କହିଥିଲୁ ଆଉ। କଣ ଟାଇମରେ ଯାଇଥିଲେ ଖାଇବାକୁ ଏବେ ଖଟ ପଇଲା ସେ ଆସିକି ଶୋଇବେ ଆଉ କଣ ମାଛ ମାରିବା? ଆଉ ଏଠି ଧରିବା ସେ ମାଛ ମରାମରି ଧରା ଧରି କଥା ଛାଡେ। କାଲି ଗୋଟେ ଝିଅକୁ ପଚାରିଲି ମୁଁ କହିଲେ ଆଇ ଲାଇକ୍ ୟୁ ମାନେ କଣ? ସେ ମତେ କହିଲା ଆଇ ଡୋଣ୍ଟ ନୋ ତା ମାନେ କଣ? ତାମାନେ ମୁଁ ଜାଣିନି। ଆଇ ଡୋଣ୍ଟ ନୋ ବା ମୁଁ ଜାଣିନି। ଆବେ ତତେ କେତେ ଥର କହିବି ସେ ଝିଅଟା କହିଲା ଆଇ ଡୋଣ୍ଟ ନୋ ତା ମାନେ କଣ? ମୁଁ ଜାଣିନି। କଣ ତୁ ଜାଣିନୁ? ତୁ ବାପା ମା ତତେ ପଢେଇଲେ ତୁ କୋଉ କଲଜରେ ପଢୁଥିଲୁ ବା? ମୁଁ ଜାଣିନି। ଆବେ ତତେ କେତେ ଥର କହିବି ଆଇ ଡୋଣ୍ଟ ନୋ କହିଲା ସେ। ମୁଁ ଜାଣିନି। ଛି ଅଙ୍ଗନବାଡି ଛୁଆଙ୍କୁ ପଚାରିଲେ ସିଏ କହିବେ ଆଇ ଡୋଣ୍ଟ ନୋ ମାନେ କଣ? ଏ ଟୋକା କଲେଜ ଯାଇଛି କହୁଛି ମୁଁ ଜାଣିନି। କିବା ଆଇ ଡୋଣ୍ଟ ନୋ ମାନେ ତୁ ଜାଣିନୁ? ଆଉ ଦାଦା ମୁଁ ଜାଣିନି। ଯାହାକୁ ପଚାରିଲେ ସେ ତ କହୁଛି ମୁଁ ଜାଣିନି। ମୁଁ ଭାବିଥିଲି ତୁ ଗୋଟେ କଲେଜ ପଢୁଆ ଛୁଆ ତୁ କହିଦବୁ। ଆଉ ମୁଁ ଭାବୁଛି ତୁ ଯୋଉ ଯାହା ପାଠ ପଢୁଛୁ ତୋ ବାପା ନା ନେଇକି କୋଉ ଟାୱାର କି କୋଉ ନଡିଆ ଗଛ କି କୋଉ ମୁଣ୍ଡିଆ ପାହାଡରେ ନେଇକି ଟଙ୍ଗେଇବୁ ଭବିଷ୍ୟତରେ ବୋଧେ। କେବେ ତୁ କହୁନୁ ଆଇ ଡୋଣ୍ଟ ନୋ ମାନେ କଣ? ଦାଦା ମୁଁ ଜାଣିନି। ଦାଦା ତମ ବାହାଘର କାନଟା ଠିକ ବାର୍ତ୍ତା ବୁଝିପାରିବ। କହିଲୁ କିବେ ମତେ କଣ ମାରିଲୁ? ସେଇ ଶବ୍ଦର ଅର୍ଥଟା ହେଲା ମୁଁ ଜାଣି ନାହିଁ। କଣ କହୁଛୁ ତୁ?